ଭାଇ କଣ ଲାଗେ ବେହୁସ ହେଇଗଲା କଣ ଲାଗେ ତ ପାଣି ଆଣ ପାଣି ଭାଇ ମୁନା ଉଠ ମୁନା ଭାଇ ମୁନା ଉଠ ଭାଇ ହେଲା କଣ ପାଣି ଆଣ ଭାଇ ମୁନା ଉଠ ପାକୁ ନେଇକି ଚାଲ ଭାଇ ଆକୁ ନେଇ ଚାଲ ଭାଇ ହଠାৎ ନିଆଁ ଜଳୁଛି ଭାଇ ଏସବ ବେକାର ନିଆଁ ଭାଇ ଭାଇ ଆଖପାଖରେ ଯଦି କିଛି ବି ସ୍ପିରିଟ୍ ଅଛି ତ ଆମକୁ ସିଗ୍ନାଲ ଦିଅ ଆମେ ପଳେଇଯିବୁ ମିଟରରେ ରିଡ୍ ବି ଦିଅ ଭାଇ ତ ଧୋବେ ଭାଇ କଣ ବେ ଆଉ ମୋର 100 ବ୍ଲକକୁ ସ୍ୱାଗତ କରୁଛି ଆଉ ମୁଁ ଶଶୀ ଆଉ ଚାଲ ଆଜି ଏମିତି ଲୋକେସନକୁ ଆଇଛେ ଯେ ମାନେ ସେପଟେ ମା ମଙ୍ଗଳାଙ୍କ ମନ୍ଦିର ଅଛି ଆଉ ଏପଟେ ଚାରିକଡ଼ର ଖାଲି ବାଉଁଶ ଗଛ ଆଉ ଏ ବାଡ଼ିଟା ଆମ ପଛପଟେ ଆମେ ଭାଇ ଯେ ବ୍ଲକ ଭିଡ଼ିଓରେ କରୁଛୁ ତା ପଛପଟେ ଏମିତି ଗୋଟେ ବାଡ଼ି ଅଛି ମାନେ ଲମ୍ବେଇକି ଅଛି ହେଲା ସେ ବାଡ଼ି କେହି ବି ଯାଆନ୍ତିନି ରାତି ହେଲେ ମାନେ ସେ ରାତିର ସେ ବାଡ଼ି ସାଇଡ଼ରେ ଗଛ ଗୁଡ଼ା ହେଇଛି ମାନେ ଗଛ ଗୁଡ଼ା ଏମିତି ଶୁଏ ଦିଏ ମାନେ ଆବାଜ ମାନେ ଅଲଗା ପ୍ରକାର ଆବାଜ ହେଲା ଆଉ ଯିଏ ଆମେ ସେଇ ପାଇଁ ଆଇଛେ ସେ ଆବାଜ ଶୁଣିବା ଆଉ କିଛି ମାନେ ଅଛି ଯେ ଆମେ ମେହସୁସ କରିବା ହେଲା ଚାଲ ଦେଖିବା ଆଉ ସେଇ ଭାଇ ମାନେ ଆଇଛନ୍ତି ଆଜି ଲୋକାଲ ଛୁଆ ଆଉ ସେଦିନ ସେ ପୂର୍ବ ଭିଡ଼ିଓରେ ଦେଖିଥିବେ ଏଇ ଭାଇ ମାନେ ଆସିଥିଲେ ଆଜି ବି ସେ ଭାଇ ମାନଙ୍କୁ ଡକା ହେଇଛି ଆଉ ଆମେ ଦି ଭାଇ ଆସିଥିଲେ ସେଇପାଇଁ ଟିକେ ହଉଥିଲା ବୋଲି ଆମେ ଆଇଛେ 4-5 ଜଣ ଆଇଛେ ଆଉ ଚାଲ ଯିବା ସେ ଜାଗାକୁ ପହଞ୍ଚି ଦେଖେଇବା ହେଲା ଆଉ ଆମେ ଏଇଠି ବସି ପଡ଼ିଛେ ଆଉ ପଚାରିବା ଏଇ ଜାଗାରେ ଅଛି କି ନାହିଁ ହେଲା ଆମେ ଏବେ ଆସିକି ହଷ୍ଟେଲ ପ୍ଲେସରେ ପହଞ୍ଚିଯାଇଛୁ ତ ଆମେ ପଚାରିବା ଟିକେ ଆମ ଆଖପାଖରେ ସ୍ପିରିଟ୍ ଅଛି କି ନାହିଁ କାରଣ ଆମେ ପହଞ୍ଚିଲା ପାଖରୁ ଶୁଣିବା ସେପଟେ ବାଡ଼ିରେ ମାନେ ବହୁତ ଭୟଙ୍କର ସାଉଣ୍ଡ ହେଉଛି ଏପଟେ ସେ ଦେଖୁଛନ୍ତି ପୁରା ବଣ ମାନେ ବହୁତ ଟୋଷ୍ଟଟା ମାନେ କାହିଁକି ଭୟଙ୍କର ସାଉଣ୍ଡ ହେଉଛି ଏପଟେ ମଙ୍ଗଳା ମନ୍ଦିର ତ ରାତିରେ ବି ମଙ୍ଗଳା ମନ୍ଦିରରେ ମଙ୍ଗଳା ବି ବାହାରନ୍ତି ଆଉ ସେପଟେ ଆପଣ କହିଥିବେ ଇଏ କ'ଣ ହେଇଥିଲା ଏ ଘଟଣା କ'ଣ ନାହିଁ ରାତି ହେଲେ ଏପଟେ କେହି ବି ଯିବା ଆସିବା କରନ୍ତିନି ଏ ରାତିର ଲାଇଟ୍ ପୁରା ହିଁ ବନ୍ଦ ହୁଏ ଏଇଟା ସୁଲା ଲାଇଟ୍ଟା କାଲି ଲଗା ହେଇଛି ସେଥିପାଇଁ ରହିଛି ସେଥିପାଇଁ ଆଜି ଆମେ ପଚାରିବା ଏଠି କିଏ ଅଛି କି ନାହିଁ ତ ମିଟର ଏଠି ଅଛି ଆମେ ପଚାରିବା କି ନାହିଁ ଯଦି ଏଠି କିଏ ଅଛ ତ ମିଟରରେ ରିଡ୍ ଦିଅ କିଛି ନାହିଁ ଭାଇ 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 ଦେଖ ମିଟର ରିଡ୍ ହଉଛି ଆଉ ଜଣେ ପଚାର ଆଜି କି ଅଛ ଯଦି ଆଗକୁ ଆସ ଭାଇ ହଳଦିଆ ଖାଡ଼ି ପର୍ଯ୍ୟନ୍ତ ଉଠିବାକୁ ଆଖପାଖରେ କିଏ ଅଛି ୟାର ଅଛି ଏଇପଟରୁ ବହୁତ ମାନେ ଏପଟରୁ କିଏ ଚାଲିଲା ପରି ସାଉଣ୍ଡ ହେଉଛି ଏଇପଟରୁ ହଁ ଏଇପଟେ ଟୋଷ୍ଟ ପକାନା ନା କେହି ନାହିଁ ତାଙ୍କ ସେବା ଛାଡ଼ ହଁ ପଚାର ଭାଇ ଏଠି ଯିଏ ବି ଅଛି ଆମେ ଏମିତି ଭାଇ ମିଟରଟା ବନ୍ଦ କର ଟିକେ ବନ୍ଦ କର ମିଟରଟା ବନ୍ଦ କର ଭାଇ ଆମେ ଏ ଜାଗାକୁ ଆସିଥିଲେ ଭିଡ଼ିଓ ବନେଇବା ପାଇଁ ହେଲା ଆମେ ନ ପଚାରିବା ଆଗରୁ ସେ ମିଟର ରିଡ୍ ଦେଇ ଦେଉଛୁ ହଉ ମୁଁ ପଚାରୁଛି ହେଲା ଭାଇ ଏଠି ଯିଏ ବି ଅଛ ମିଟର ରିଡ୍ ଦିଅ ଆଉ ଆମେ ଆପଣମାନଙ୍କୁ କିଛି କ୍ଷତି ପହଞ୍ଚାଇବା ପାଇଁ ଆସିନୁ ହେଲା ଆପଣମାନଙ୍କୁ ଆମେ ମାନେ ଆପଣଙ୍କ କିଛି ହେଇଥିଲା ଆମେ ସେଇଟା ବୁଝିବା ପାଇଁ ଆଉଛୁ ହେଲା ଆଉ ଆମକୁ ଏତେ ବି ଡରାନ୍ତୁ ନାହିଁ ଆମେ ଆଇଛୁ କମ୍ ଛୁଆ ଯେ ଆଇଛୁ ହେଲା ଆଉ ମିଟରଟା ଭାଇ ଅନ୍ କରିବା ହେଲା ଭାଇ ହଳଦିଆ ଖାଡ଼ି ହେଇକି ରହିଯାଇଛି ଭାଇ ଏଇପଟେ କିଏ ଅଛି ଚାଲୁଛି ଏପଟେ କିଏ ଭାଇ ଦେଖିଲେ ଭାଇ ଫୁଲ ହେଲା ଏପଟେ ଚାଲୁଛି ଏଇପଟେ ଫୁଲ ପୁରା ଫୁଲ ଠୋସ ପକାନା ଭାଇ ନା ପୁରା ବଣ ଏପଟେ ତୁ ବନ୍ଦ କର ମିଟରଟା ବନ୍ଦ କର କି ଜଣା ପଡ଼ୁନି କେହି ନାହାନ୍ତି ତ ହେଲା ଆଉ କିଛି ସମୟ ବସିବା କି ବସିବା ତ ଆଇଛେ ଭିଡ଼ିଓ ବନେଇକି ଯିବା ନା କେହି ଡରିବ ନାହିଁ ହେଲା ଆଉ ମାନେ ସମସ୍ତେ ସାହସ ରଖ ହେଲା ଭୂତକୁ ପଚାରିଥିଲୁ କିଏ ଅଛି କି ନାହିଁ ମାନେ ଆପଣ ଦେଖିଲେ ମାନେ ପଛପଟୁ ବଣ ଦେଖିଛି ଭୟଙ୍କର ସାଉଣ୍ଡ ଆଉଛି କିନା ମରିଥିଲେ ତ ସେଥିପାଇଁ ଏପଟେ ରାତିରେ ଲୋକ ଯିବା ଆସିବା ପାଇଁ ଡରନ୍ତି ତ ଯଦି ଏଠି କିଏ ଅଛ ମାନେ ଆମକୁ ଡରିବା ପାଇଁ ଚେଷ୍ଟା କରନ୍ତିନି ଆମ ପାଖରେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଆସିଛୁ କି ଆପଣ ଏଠି ଅଛନ୍ତି କି ନାହିଁ ଯଦି କିଏ ବି ଏଠି ଅଛ ଆମକୁ କ୍ଷମା କରିଦେବ ଆମେ ଏମିତି ଏକ୍ସପେରିମେଣ୍ଟ କରିବା ପାଇଁ ଆସିଛୁ ମୋତେ କ୍ୟାମେରାଟା ଆଗକୁ ଚାଲ ତ ନା ସେଠି ଭାଇ ଭାଇ ଦେଖ ମାନେ ବାଡ଼ ଅଛି ମାନେ ଭାଇ ଯାଇଥାନ୍ତି ସେପଟକୁ ହେଲା ମାନେ ଦେଖ ମାନେ ରାସ୍ତା ଗୋଟେ ଦେଖ ରାସ୍ତା କିଣେ ବି ନାହିଁ ହେଲା ମାନେ ବାଡ଼ ଘେରାଇ ରିସେଣ୍ଟଲି ବାଡ଼ଟା ଘେରା ହେଇଛି ହେଲା ଏମିତି ଭାଇ କିଛି ନାହିଁ କୁହୁଡ଼ି ତ ଭାଇ ମେଘରେ ଏଇ ଲଗାତାର 2-3 ଦିନ ହେଲା କୁହୁଡ଼ି ହେଇଛି ନା କିଛି ଦେଖା ହୁଏ ନାହିଁ ଗାଡ଼ି ବାଲା ଯଦି ଏଠିକି ଆମ ଆଖପାଖରେ ଯଦି କିଛି ବି ସ୍ପିରିଟ୍ ଅଛି ତ ଆମକୁ କିଛି ସିଗ୍ନାଲ ଦିଅ ଆମେ ଏଠୁ ପଳେଇଯିବୁ ମିଟରରେ ରିଡ୍ ବି ଦିଅ କିଛି ନାହିଁ ବୋଧେ ଭାଇ ଦେଖିଲେ ମାନେ ଆମେ ପଚାରିଲା ବେଳକୁ ଏଠି କ'ଣ ହେଉଛି ଦେଖିପାରୁଛନ୍ତି ତ
ମାନେ ଆମେ ଶୁଣିଥିଲେ ଏଠି ରାତି ହେଲେ ଏଠି ଗୁଣିଗାରେଡ଼ି ହୁଏ ଏଇ ରାସ୍ତାରେ ତ ସେଥିପାଇଁ ଟିକେ ଯିବା ଆସିବା ବି କରନ୍ତୁନି। ଭାଇ ଭାଇ ଏଠି ହଠାତ୍ ନିଆଁ ଜଳୁଛି ଭାଇ କିସ ବେକାର ନିଆଁ ଭାଇ ଭାଇ କ'ଣଟା ବେ ଭାଇ ମିଟର ବନ୍ଦ କର। ମାନେ ମାନେ ଦେଖିଲେ ତ ମାନେ ମୁଁ ତାକୁ ପଚାରିଲି ଏଠି ଯଦି ବି କିଏ ଅଛ ଇଏ କରିବ ବୋଲି ତାକୁ ସିଗନାଲ ଆସି ଦେଇଦେଲା ଭାଇ ଏଥିରେ ପଳେଇଯିବା ଆଉ ରହିବାନି। କ'ଣ କହୁଛୁ ପଳେଇଯିବ ନିଆଁଟା ଲିଭେଇଯା। ହଠାତ୍ ପୁରା ନିଆଁ ଜଳିଲା ଆଉ ଏବେ ଲିଭିଗଲା ହେଲା। ଆଉ ସେପଟେ ସେପଟେ ଆମ ବାଡ଼ ସେପଟେ ଭାଇ ଦେଖା ସେପଟେ ଲାଇନରେ ତ ଏବେ କୁକୁର ଭୁକୁଛନ୍ତି ମାନେ ଅଲଗା ରେଟ୍ର କୁକୁର ଭୁକୁଛନ୍ତି। କାନ୍ଦୁଛନ୍ତି ବହୁତ ଦେଖିଲେ ନା ସବୁ ଆବାଜ ହଉଛି ନା କି ଆବାଜ କରୁଛି ବହୁତ ଜୋରେ। ନିଆଁ ଜଳିଲା କୁକୁର ଭୁକୁଛନ୍ତି ଅଲଗା ବହୁତ ପ୍ରକାର। ଜୋରେ ବା ଆବାଜ ହଉଛନ୍ତି କୁକୁର ଭୁକୁଛନ୍ତି କୁକୁର କାନ୍ଦୁଥିଲା ନା ଆବାଜ ହଉଛି ପୁରା। ଏଇ ଜାଗାରେ ରହିବା ଆଉ ସେଫ୍ ନୁହେଁ ଭାଇ। କିଛି କରିବା ପଳେଇବା। ଆଉ ଟିକେ ଦେଖି ଯାଇଥାନ୍ତେ କ'ଣ ମାନେ ଆମେ ଏତେ ପର୍ଯ୍ୟନ୍ତ ଦେଖିନୁ। ଦି ଥର ଘଟଣା ଘଟିଲାଣି ଦେଖ ଏପଟେ ନିଆଁ ଜଳିଲା ସେପଟେ ଭାଇ କୁକୁର ଭୁକିଲେଣି କେଜୁସି ଭୁକୁଛନ୍ତି ଦେଖ। ଏଇପଟେ ଭାଇ ଆବାଜଟା ଭାଇ କ୍ଲିୟର ଆଉଛି ବେ। ଆଉ ଏଇପଟେ କିଛି ଅଛି ଭାଇ ଦେଖିଲ ନା କେଜୁସି ଭୁକୁଛନ୍ତି। ଆଉ ଏଇଠି ଯଦି କିଏ ଅଛ ଆମେ ଏଠି ପଳେଇଉଛେ ଆଉ ଚାଲ ଯିବା ଆଉ। ଭାଇ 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 କ'ଣଟା ବେ ଟାଣି ନେଇଗଲା ଭିତରକୁ। ହାଁ ଭାଇ କ'ଣ ହେଲା କ'ଣ ତ ଭାଇ ଭାଇ ଏଇ ଠିଆ ହେଇକି ଭାଇ ଟାଣି ନେଇଗଲା ଜଣା ପଡିଲା ଭିତରକୁ। ଭାଇ ରହିବାନି ଆଉ। ହାଁ ପଳେଇ ଆସ। ଭିଡ଼ିଓ ବନଉଥିଲେ ମାନେ ଏମିତି କଥା କହୁଥିଲେ ଏଇ ଭାଇଙ୍କୁ ଟିକେ ଟାଇମ୍ ରେ ସେ ପଡ଼ିଲାନି ହେଲା। ଆଉ ଭାଇ ତମ ସହିତ ସେଥିରେ କିସଟା ହେଲା କୁହନ୍ତି। ଭାଇ ମୁଁ ଠିଆ ହେଲେ ଆଙ୍କ ସାଙ୍ଗେ ଜଣା ପଡ଼ିଲା ଟାଣି ନେଲା ଭିତରକୁ ଭିତରୁ ଟାଣି ନେଲା ଜଣା ପଡ଼ିଲା। ହଁ ଏଇଠି କେହି ଅଛନ୍ତି ଆଉ ଆମେ ଆସିଲା ପାଖରୁ ଆମକୁ ଆପଣମାନେ ଡରଉଛନ୍ତି ହେଲା। ଆଉ ଆମେ ଏଇଠୁ ପଳେଇ ଯାଉଛେ ଆଉ ରହିଲୁ ଆଉ ଚାଲ ଘରକୁ ଯିବା ପଳେଇ ଯିବା। ଭାଇ ତାକୁ ଧୋବେ ଭାଇ କ'ଣ ବେ ହାଁ ଟାଣି ନେଲା କ'ଣଟା ବେ ହେଲା କ'ଣ ତ କିସ ହେଲା କି ସେ ହେଲା କ'ଣ ତ ଭାଇ ଟାଣି ନେଲା ଜଣା ପଡ଼ିଲା ଭାଇ। ଦିଥର ଭାଇ ଆକୁ ଟାଣିଲେଣି ପଳେଇ ଯିବା ଭାଇ। ଭାଇ ସେ ଛିଡ଼ା ହେଇଛି ଦେଖ କି ଛିଡ଼ା ହେଇଛି ସେଠି। କେମିତି ହଁ ଭାଇ ଭାଇ ପଳେଇ ଚାଲ ଭାଇ ଚାଲ ଭାଇ 1 2 ମୁନା ଖୋଜ ଭାଇ ମୁନା ଏଇଠି ଥିଲା ଗଲା କି ତାକୁ ଯିଏ ଟାଣିଥିଲା ମୁନା ଭାଇ ମୁନା ଥିଲା ଏଇଠି ଗଲା କି ଆଡ଼େ ହାଁ ଏଇ ତାକୁ ଟାଣିଥିଲା ସେତେବେଳେ ନାହିଁ ଭାଇ ଇଏ ଗଲା କି ଆଡ଼େ ହାଁ ମାନେ ସେ କମଜୋର ବୋଲି ଦେଖ ତାକୁ ଫାଷ୍ଟ ଟାର୍ଗେଟ କଲା। ମୁନା ବେ ମୁନା ବେ ମୁନା ଗଲା କି ଡାକ ତାକୁ ମୁନା ଭାଇ ବେ ମୁନା ରାସ୍ତା ଶୁଣସାନ୍ ଭାଇ ମୁନା ଗଛ ପାଖରେ ଛିଡ଼ା ହେଇଛି। କେଉଁଠି ବେ ହାଁ ଭାଇ ମୁନା ବେ ଭାଇ ମୁନା କ'ଣ ଏମିତି ଛିଡ଼ା ହେଇଛି ହାଁ ଭାଇ ଭାଇ କ'ଣ ହେଲା ଭାଇ? ବେହୁସ ହେଇଗଲା ଇଏ। କ'ଣ ହେଲା ତ ପାଣି ଆଣ ପାଣି। ଭାଇ ମୁନା ଉଠ ଭାଇ ହେଲା କ'ଣ ଆର ପାଣି ଆଣ ଭାଇ ମୁନା ଉଠ ପାକୁ ନେଇକି ଚାଲ ଭାଇ ଆକୁ ନେଇ ଚାଲ ଭାଇ ଦେଖିପାରୁଥିବେ କି ଅବସ୍ଥା ହେଲା ଆର ମାନେ ଏବେ ଜାଗା ଛାଡ଼ି ପଳେଇଯିବା ଚାଲ ତମେ ଚାଲ ଆଗ ନେଇ ଚାଲ ଚାଲ ମୁଁ ଯାଉଛି ପଛରେ ଭାଇ ପଳେଇ ଚାଲ। ହଁ ତ ଦେଖିଲୁ ମୁନା ଏବେ ଆମେ ଦେଖିକି ତଡ଼ିକି ଆଇଲୁ ସେ ମାନେ ଆଉ ପୁରା ପାଇଲେନି ହେଲା ସାଢ଼େ ଖୋଜିକି ଆଇଲୁ ସେ ଗଛ ପାଖରେ ଠିଆ ହେଇଥିଲା ଆଉ ଡାକୁଛେ ଆଉ ଶୁଣିବୁ ନାହିଁ ବି ଏବେ ବେହୁସ ହେଲା ଆପେ ତାକୁ ଉଠେଇକି ଧିନିକି ଆଇଲେ ସେ ବି ପୁରା ଅଛି ହୁସରେ ଅଛି ତାକୁ ପଳେଇଯିବ ଚାଲ ଆମକୁ କ୍ଷମା କରିଦେବେ ଆଉ ଆମେ ଜାଣିଲେ ଆପଣ ଏଇଠି ଅଛନ୍ତି ଆଉ ଆମକୁ କିଛି କ୍ଷତି ପହଞ୍ଚିବନି ଆପଣମାନଙ୍କୁ ଆମେ କିଛି କ୍ଷତି ପହଞ୍ଚିବନି 22 ହେଲା ଆଉ ଏବେ ଭିଡ଼ିଓ ସୁଟିଂ କରିକି ଆଇଲୁ ତଥାପି ସେପଟେ ଲାଇନ୍ରେ ମାନେ କୁକୁର ଭୁକୁଛନ୍ତି ଭାଇ ଏତେ ପର୍ଯ୍ୟନ୍ତ ହେଲା ଆଉ ଭିଡ଼ିଓ ଏଇଠି ଏଣ୍ଡ ହେଉଛି ରହିଲୁ ଜୟ ଜଗନ୍ନାଥ।